नमस्कार लीड स्टोरी को आपन को स्वागत करुछि मु शुभलक्ष्मी। दर्शक बंधु, धीरे धीरे करोनार प्रकोप आम राज्य में कमुची, पिक स्तर को जा सारी विशेषज्ञ कहते, किंतु तथापि एबे मध्य विपद कमी ना, आमको सतर्क रहा पड़ो। वर्तमान जो तृतीय लहर दे आम जाऊे, जिते करोना जन संक्रमित होती दुई तीन दिन ज्वर रोचे छाड़ जाऊँगी, किंतु पांच सात दिन पर पुणि थे ज्वर लेटुची। जदि ज्वर लेटुची तेल निश्चित रूपे आपको डाक्तर परामर्श नेबार आवश्यकता रही। करोना जदि ज्वर लेटुची तेल अणदेखा करूँ ना, डाक्तर परामर्श नि। आज लीड स्टोरी आम ये टॉपिक रखिचु, जदि ज्वर लेटुची तेल आप कौन करेंगे, डाक्तर परामर्श निमर टीवी स्क्रीन में दि जाऊ फोन नंबर में आपण आम को कल करें, डाक्तर आपण प्रश्नर उत्तर रखिए। कोरोना पुणे लेटुच कि ज्वर, कहीं जो साधारण लक्षण थाए ठंडा ज्वर काश ये सबू धीरे धीरे कमी जाए, किछि दिन काश मध्य लागि रही था। ज्वर छाड़िला परे पुणि थरे पांच सात दिन परे बा गोटे सप्ताह परे आउ थरे ज्वर जदि लेटुची ताहले निश्चित रूपे आपनकु डाक्तरक परामर्श नेबार आवश्यकता रही। तेबे काहेकि ज्वर लेटुची, एहा कौन कारण होता है, पारे केते दूर समस्या सृष्टि करि पारे, गुरुतर हेबार संभावना केते अधिक रही, से नहीं आज आम स्वास्थ्य विशेषज्ञों सहित आलोचना करवा। वरिष्ठ चिकित्सक आम सहित डॉक्टर सूर्यप्रकाश चौधरी जोड़ी होती। आपणकर जदि किसी प्रश्न थाए आप डॉक्टर चौधरी को पचारिपारे, टीवी स्क्रीन में दि जाऊ फोन नंबर में आप आमको कल करूँ। करोना रिलेटेड जदि आपखे कि समस्या रही, जदि से आपण क्षेत्र में कि ज्वर छाड़ जाऊँगी दुई तीन दिन पर पांच सात दिन पर पुणि थे ज्वर लेटुची, ताल कौन आपड़ करेंगे, मेडिसीन किभली खाइबे, कौन असुविधा रही, आपड़ प्रश्न पचारिपारे। डॉक्टर सूर्यप्रकाश चौधरी आपणकर प्रश्नर उत्तर रखिए। डॉक्टर चौधरी आपन को आलोचना को स्वागत करुच्चे। वर्तमान अवस्था ये गोटे समस्या, ज्वर छाड़ू पांच सात दिन पर पुणी थे लेटुची, कौन कारण रही था पारे? देखो तो प्रथम आम जाना कौन पर ज्वर आसूची। जिते बड़े गोटे आम देह इनफेक्शन पशे कि इनफेक्शन भाइरस हो कि बैक्टेरिया पे हो, तो आम देह में किसी गोटे इनफ्लामेटरी रिएक्शन है कि ज्वर आस, तेनाली जाने कोविड संक्रमण भी से ज्वर हुए, सहित थंडा खास दही सही लगे, देह हाथ घोड़ा बिंधा हाँ, विभिन्न प्रकार सिम्टम्स थाए। डेल्टा क्षेत्र में किसी अलग सिम्टम्स रोला, ओमिक्रॉन क्षेत्र में आउ किसी अलग रोचे। डेल्टा आम देखुले स्वाद पलैवा, निजर घ्राण शक्ति पलैवा, कि ओमिक्रॉन क्षेत्र से सब देखा दे, तेणु प्रथम तो ज्वर आसे तो आम देखुचु ओमिक्रॉन क्षेत्र में प्रायत तीन दिन चार दिन ज्वर रोचे, जेहेतु यहाँ गोटे तार भाइरस जो जी समय रहे प्राय अल्प दिन रहे से अल्प दिन ज्वर रहे, किंतु डेल्टा क्षेत्र में वायरस पसे तो दस रु चौदह दिन तार गोटे इनफेक्टिविटी पीरियड रही था, दस रु चौदह दिन से देह भितर थाए, तो जेपर्यंत पर्यंत वायरस आम देह भितर थाए तो निहाती भाव में ज्वर आसीबार चांस रहउछि। किंतु प्रथम पर्याय कौन करती लोक मैंने जितेबाला ज्वर आसे से प्रायत टेस्टिंग न कराई से किसी मेडिसीन खाई दिखती, तथा आप देखते पारासीटामल मेडिसीन खाई दिखती, खाला ज्वर तक कमी जाए किसी दिन ज्वर कमी जाए, किंतु भाइराल लोडटा देह में अधिक ही था, परवर्त समय जो पारासीटामल डोज इफेक्ट कमी जाए तो ज्वर ब्याक कै ओमिक्रॉन जो ज्वर ब्याक करवाटा जो आप देखिए प्रथम दि तीन दिन ज्वर ही कमी जीव मेडिसीन खाला पुणी पांच सात दिन तक भल लगे ज्वर ब्याक कर संपूर्ण रूपे जा डेल्टा भाइरस जो आम देह जो अवधि समय के समय रहे प्रायत तो चौदह दिन रोचे, हुए तो ओमिक्रॉन क्षेत्र में चार पांच दिन पर कि सप्ताह पर आम देह पलाऊँच डेल्टा रही समय अधिका। दर्शक आम सहित जोड़ी होती, किसी प्रश्न आपको पचारे चाहते बालेश्वर सोर रु रवींद्र आम सहित जोड़ी होती। रवींद्र बाबू किसी प्रश्न अच्छे आप पचार नमस्कार आज्ञा नंदी बाबू नमस्कार मानते डॉक्टर को बसे आम स्वागत करोट पिला मैंने रही थंडा काश हो बड़ लोक मान काश हो थंडा छाड़गला छाड़ी किंतु छोट जो जो मैंने बर्षे दि वर्ष पिला काश हो थंडा हो बेस सीमित नुह कि ये जिनसा लग रही आम कौ प्रकार डाक्तर परामर्श नबु मानने जो सुंदर छोट पिला शिशु रूपये विशेष देखेंगे एक्चुअली जदि जो ओमिक्रॉन जब कौन थाए कौ प्रकार डॉक्टर को आम देखेबू कौ डॉक्टर को देखेबू
ଠିକ ଅଛି, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଯେମିତି ସେ ପଚାରୁଛନ୍ତି, ମନେ କରନ୍ତୁ ପିଲାଙ୍କ ପାଖରେ ଥଣ୍ଡା ଖାସ ଦେଖାଦଉଛି, ଆମେ ତ ପ୍ରଥମ କହିଛେ ଯଦି ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଜ୍ୱର ଥଣ୍ଡା ଖାସ ଲାଗି ରହୁଛି ତ ଆପଣ ପ୍ରଥମେ ଟେଷ୍ଟିଂ କରେଇ ନିଅନ୍ତୁ, ଯୋଉଟା ସବୁଠୁ ମୁଖ୍ୟ ଜିନିଷ। ଯୋଉଠି ଲୋକମାନେ ଭୁଲ କରୁଛନ୍ତି, ଥଣ୍ଡା ଜ୍ୱର ହେଲା ମାନେ ସେମାନେ ସାମାନ୍ୟ ଫିଭର କିମ୍ବା ସାମାନ୍ୟ ଭାଇରାଲ ଫିଭର ଭାବିକି ରହିଯାଉଛନ୍ତି, ଟେଷ୍ଟିଂ କରଉନାହାନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଆହ୍ୱାନ ରହିବ, ଆପଣଙ୍କୁ ଲକ୍ଷଣ ଆସିବା ମାତ୍ରେ ଆପଣ ପ୍ରଥମେ ନିଜର କୋଭିଡ ଟେଷ୍ଟିଂ କରେଇ ଦିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ନିଜର ଟେମ୍ପରେଚର ଏବଂ ନିଜର କେତେ ସାଚୁରେସନ ହେଉଛି ଏସବୁ ଆପଣ ମନିଟରିଂ କରନ୍ତୁ। ବେଳେବେଳେ ଆମେ ଦେଖିଛୁ ସେଇଟା ପିଲାମାନଙ୍କ କ୍ଷେତ୍ରରେ ହଉ କିମ୍ବା ବୃଦ୍ଧମାନଙ୍କ କ୍ଷେତ୍ରରେ ହଉ, ବେଳେବେଳେ ସିମ୍ପଟମ୍ସଟା ବହୁତ ଦିନ ଅଧିକା ଲାଗି ରହିଥାଏ, ଯୋଉଟାକି ଆମେ କିଛି ଦିନ ଆଗରୁ ଆଲୋଚନା କରୁଥିଲେ ଲଙ୍ଗ୍ କୋଭିଡ୍ ସିଣ୍ଡ୍ରୋମ, ଗୋଟାଏ ନୂଆ ଟର୍ମ ବାହାରିଛି। ସ୍ପେଶିଆଲି ଡେଲ୍ଟାର ଯୋଉ ଗୋଟେ ଲହରୀ ଆସିଥିଲା ତା ପରେ ପରେ ବହୁତ ଲୋକଙ୍କ ପାଖରେ ଆମେ ଜିନିଷ ଦେଖିବାକୁ ପାଉଛେ। 4 ସପ୍ତାହ ପର୍ଯ୍ୟନ୍ତ କିଛି ଲୋକଙ୍କର ଦେହରେ ଯଦିଓ ଇନଫେକ୍ସନ୍ କମିଯାଉଛି କିନ୍ତୁ କୋଭିଡ୍ର ଯୋଉ ତାର ପ୍ରଭାବଟା ପଡ଼ିଥିଲା ସେଇଟା ରହୁଛି, ଯଥା ଲୋକଙ୍କୁ କିଛି ଦିନ ଧରି ଖାସ ହବା, ଟିକେ ଟିକେ ଛାତିରେ ପେନ୍ ଲାଗି ରହିବା, ବଡି ୱିକ୍ନେସ୍ ଲାଗି ରହିବା, ଖାଦ୍ୟ ହଜମ କରିବା ଅସୁବିଧା ହବା, ଏସବୁ ଜିନିଷ 4 ସପ୍ତାହ ପର୍ଯ୍ୟନ୍ତ ଲାଗି ରହୁଛି, ଯୋଉଟାକି ଆମେ ଲଙ୍ଗ୍ କୋଭିଡ୍ ସିଣ୍ଡ୍ରୋମ କହୁଛେ। ତେଣୁ ମୁଁ ପ୍ରଥମେ ସବୁଠୁ ପ୍ରଥମେ ଉପଦେଶ ଦେବି, ଯଦି ଆପଣଙ୍କୁ ସିମ୍ପଟମ୍ସ ଆସୁଛି ଟେଷ୍ଟିଂ କରି ଡକ୍ଟରଙ୍କ ପରାମର୍ଶ ଔଷଧ ସେବନ କରନ୍ତୁ। ଯଦି କେବେ ବି ଜ୍ୱର ବ୍ୟାକ୍ କରୁଛି ନିହାତି ଭାବରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ ଶିଶୁ ରୋଗ ବିଶେଷଜ୍ଞଙ୍କୁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ଜ୍ୱର ବ୍ୟାକ୍ କରିବାଟା ସବୁଠୁ ଗୋଟେ ଡେଞ୍ଜର ଜିନିଷ, ଆମେ ଦେଖିଛେ କୋଭିଡ୍ ଭଲ ହେଲା ପରେ ଜ୍ୱର ଥଣ୍ଡା ଖାସ ହବା, ପେଟ ଦରଜ ହବା, ପତଳା ଝାଡ଼ା ହବା, ବାନ୍ତି ହବା, ଦେହ ହାତ ଗୋଳା ବିନ୍ଧା ହବା, ଯୋଉଟାକି ଆମେ କହୁ ମଲ୍ଟି ସିଷ୍ଟମ୍ ଇନଫ୍ଲାମେଟୋରି ସିଣ୍ଡ୍ରୋମ ଇନ୍ ଚିଲଡ୍ରେନ୍, ଯୋଉଟାକି ପରବର୍ତ୍ତୀ ସମୟରେ ଘାତକ ହେଇପାରେ। ତେଣୁ ଲୋକମାନେ ଆମେ ଦେଖିଛୁ ବହୁତ ନେଗ୍ଲେକ୍ଟ କରୁଛନ୍ତି, ଜ୍ୱର ବ୍ୟାକ୍ କଲା ପରେ ନେଗ୍ଲେକ୍ଟ କରିଛନ୍ତି, ଟ୍ରିଟମେଣ୍ଟ କରେଇ ନାହାନ୍ତି, ସେଠି ବହୁତ ଅସୁବିଧା ହେଇଛି। ତେଣୁ ଯେତେବେଳେ ଆପଣ ଜ୍ୱର ବ୍ୟାକ୍ କରୁଛନ୍ତି ଆପଣ ତାକୁ ଗୋଟେ ମାଇନର ଭାବନ୍ତୁନି, ଜ୍ୱରଟା ସବୁବେଳ ପାଇଁ ଆମ ବଡି ପାଇଁ ଗୋଟେ ରିସ୍କ ଜିନିଷ, ଏଇଟା ଗୋଟେ ଆମକୁ ଦେଖେଇ ଦେଇକି ଆମ ଦେହରେ କିଛି ନା କିଛି ଗୋଟେ ଇନଫେକ୍ସନ୍ ଅଛି। ତେଣୁ ସବୁବେଳ ପାଇଁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଆମେ ଜାଣିବା ଦରକାର ଯେ ସବୁ କୋଭିଡ୍, ସବୁ ଡେଲ୍ଟା କିମ୍ବା ସବୁ ଓମିକ୍ରନ୍ ଆପଣଙ୍କର ଜ୍ୱର ଥଣ୍ଡା ଖାସ ଆସିବ ସେୟା ନୁହେଁ, କିମ୍ବା ସବୁ ଜ୍ୱର ଥଣ୍ଡା ଖାସ କୋଭିଡ୍ ନୁହେଁ। ଯଦି ଜ୍ୱର ବେଶୀ ଦିନ ଧରି ଲାଗି ରହୁଛି, ଆମେ ଜାଣିଛେ ଡେଲ୍ଟା କ୍ଷେତ୍ରରେ ମନେ କରନ୍ତୁ 10ରୁ 14 ଦିନ ରହିପାରେ, ଓମିକ୍ରନ୍ କ୍ଷେତ୍ରରେ 5-7 ଦିନ ରହିପାରେ, କିନ୍ତୁ ବେଳେବେଳେ ଅଲଗା ଏଣ୍ଡେମିକ୍ ଡିଜିଜ୍ ଆମ ରାଜ୍ୟରେ ଅଛି, ଯୋଉଟା ଆପଣ ଟିବି କଥା କୁହନ୍ତୁ, ମ୍ୟାଲେରିଆ କଥା କୁହନ୍ତୁ, ଟାଇଫଏଡ୍ କଥା କୁହନ୍ତୁ, ସେଥିରେ ବି ସମାନ ଟାଇପ୍ର କିମ୍ବା ଅଲଗା ଡିଜିଜ୍ ଅଛି, ସମାନ ଟାଇପ୍ର ସିମ୍ପଟମ୍ସ ଆସେ, ସେମିତି ଜ୍ୱର ହବା, ଦେହ ହାତ ଗୋଳା ବିନ୍ଧା ହବା, ପେଟ ଦରଜ ହବା, ଏଗୁଡ଼ା ଆମେ ବହୁତ ମାତ୍ରାରେ ନେଗ୍ଲେକ୍ଟ କରିଦେଉ। ଏବେ ଯେହେତୁ ଗୋଟେ କୋଭିଡ୍ର ଗୋଟେ ଆଉଟବ୍ରେକ୍ ଚାଲିଛି ତ ନିହାତି ସମସ୍ତ ମାନେ କୋଭିଡ୍ ଆସିବାଟା ଠିକ୍ ସୁନିଶ୍ଚିତ, କିନ୍ତୁ ତା ସହିତ ଆମେ ଅଲଗା ରୋଗ ଯୋଉ ଅଣଦେଖା କରିଦେଉଛେ ସେଇଟା ହିଁ ଭୁଲ ହେଉଛି। ଆଉ ଜଣେ ଦର୍ଶକ ଆମ ସହିତ ସାର୍ ଯୋଡ଼ି ହେଉଛନ୍ତି, ଆପଣଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ସ୍ମିତାରାଣୀ ଯାଜପୁରରୁ ଅଛନ୍ତି। ସ୍ମିତାରାଣୀ ମ୍ୟାଡମ୍, ଆପଣ ପ୍ରଶ୍ନ ପଚାରନ୍ତୁ ସାର୍ଙ୍କୁ। ସାର୍, ମୁଁ ତଳକୁ ନଇଁ ପଡ଼ିଲା ଯେ ମୁଣ୍ଡ ଖାଲି ବୁଲଉଛି ଆଉ ଦେହ ହାତ ସବୁବେଳ ପାଇଁ ଖାଲି ଥରୁଛି, ଥଣ୍ଡା ଜମା ଛାଡ଼ୁନି। ଦେଖନ୍ତୁ ଆପଣଙ୍କୁ ଆପଣଙ୍କୁ ଜ୍ୱର ଆସୁଛି କି ନାଇଁ? ଜ୍ୱର ଥିଲା ଯେ ସେ କେବେଠୁ ଛାଡ଼ିଗଲାନି। ଦେଖନ୍ତୁ ଜ୍ୱର ଅଛି, ଆପଣ ସେ ସମୟ ନିଜର ଟେଷ୍ଟିଂ କରେଇ ନାହାନ୍ତି? ନାଇଁ କରିନି, କିନ୍ତୁ ଛାଡ଼ିଗଲାନି କେବେଠୁ। ଏଇଠି ଏଇଠି କିଛି କିଛି ଭୁଲ ରହୁଛି ଲୋକମାନଙ୍କର, ଯୋଉଟାକି ଆମେ ଟିକେ ଅବହେଳା କରିଦଉଛେ। ମୁଁ ପ୍ରଥମ ସବୁବେଳ ପାଇଁ କହିଛି, ପ୍ରଥମ ପର୍ଯ୍ୟାୟରେ ଯଦି ଆପଣଙ୍କୁ ଜ୍ୱର ଆସିଛି କେବେ ହେଲେ ଆପଣ ଅବହେଳା କରନ୍ତୁ ନାହିଁ। ଜ୍ୱର ଥଣ୍ଡା ଦେହ ହାତ ଘୋଳା ବିନ୍ଧା ଖାସ ହବା ମାନେ ଆମେ ପ୍ରଥମେ ଟେଷ୍ଟିଂ କରାନ୍ତୁ। ଯେମିତି ମୁଁ କହୁଥିଲି ଏ ପରିସ୍ଥିତିରେ ଆମକୁ କୋଭିଡ୍ ସନ୍ଦେହ କରିବାଟା ସ୍ୱାଭାବିକ, କିନ୍ତୁ ଅଲଗା ଇନଫେକ୍ସନ୍ ବି ଆମ ଦେହରେ ରହିପାରେ ଯୋଉଟାକି ବହୁତ କମନ୍ ଆମ ରାଜ୍ୟରେ, ସେସବୁ ଟେଷ୍ଟିଂ କରାଇବା ଆବଶ୍ୟକ ଏବଂ ସେଟା ତ ଆପଣ ପାରିବେନି, ସେଟା ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଆପଣ ନିଜ ଟେଷ୍ଟିଂ କରେଇବେ। ଦ୍ୱିତୀୟ ଜିନିଷ, ଜ୍ୱର ଯୋଉ କଥା ଆମେ ଆଲୋଚନା କରୁଛେ, ଜ୍ୱରଟା ଗୋଟିଏ 3-4 ଦିନ ହେଇକି ରହିଲା ତାପରେ ଛାଡ଼ିଗଲା ସେଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ହେଇପାରେ, କିମ୍ବା ଜ୍ୱର ହେଇକି କମିଲା ପରେ ପୁଣି ଯଦି ଜ୍ୱର ବ୍ୟାକ୍ କରେ, ଯେମିତି ଆପଣ କହୁଥିଲେ ଜ୍ୱର ଥିଲା ଛାଡ଼ିଗଲା ଏବେ ଆପଣଙ୍କୁ ଥଣ୍ଡା କିମ୍ବା ଆପଣଙ୍କର ଦେହ ହାତ ଦରଜ ରହୁଛି, ତ ବହୁତ ସମୟରେ ଆମେ ଦେଖିଛେ ଜ୍ୱର ହେଲା ପରେ ବଡି ଭିତରେ କିଛି ଗୋଟେ ଇନଫ୍ଲାମେଟୋରି ରିଆକ୍ସନ୍ ହୁଏ, ଯେମିତି କିଛିଟା ମସଲ ଡ୍ୟାମେଜ୍ ହୁଏ, କିଛିଟା ନର୍ଭ ଡ୍ୟାମେଜ୍ ହୁଏ, ହୁଏତ କିଛିଟା ସ୍ପାଇନାଲ ଡ୍ୟାମେଜ୍ ହେଇପାରେ, କିଛିଟା ବ୍ରେନ୍ର ନର୍ଭ ବି ଡ୍ୟାମେଜ୍ ହେଇପାରେ, ଯୋଉଟାକି ପୋଷ୍ଟ ଇନଫେକ୍ସିୟସ୍ କିମ୍ବା ପୋଷ୍ଟ ଫେବ୍ରାଇଲ୍ ଏପିସୋଡ୍ ଆମେ ସବୁ କହିଥାଉ, ସେସବୁ ଲକ୍ଷଣ ଦେଖା ଦେଇପାରେ। ତେଣୁ ଯଦି ଆପଣଙ୍କୁ ଜ୍ୱର ଛାଡ଼ିଲା ପରେ ଏଭଳିଆ ସିମ୍ପଟମ୍ ଦେଖାଦଉଛି ତ ନିହାତି ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଟେଷ୍ଟିଂ କରନ୍ତୁ। ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବା କଥା, କିନ୍ତୁ କିଛି କିଛି କ୍ଷେତ୍ରରେ ଦେଖାଯାଏ ଯେତେବେଳେ ସିମ୍ପଟମ୍ସ ଆରମ୍ଭ ହେଉଛି ସେତେବେଳେ ଲୋକେ ମେଡିସିନ ଖାଉଛନ୍ତି, ତା ସହିତ ଆଣ୍ଟିବାୟୋଟିକ୍ ବି ନେଉଛନ୍ତି। ଯେତେବେଳେ କାଶ ଧୀରେ ଧୀରେ ରହୁଛି, ଗୋଟେ ସପ୍ତାହ ପରେ ବି ହାଲକା ହାଲକା କାଶ ରହୁଛି, ଯେଉଁମାନେ ଆଣ୍ଟିବାୟୋଟିକ୍ ନେଇନାହାନ୍ତି ସେମାନଙ୍କର ପୁଣି ଥରେ ସେ ଆଣ୍ଟିବାୟୋଟିକ୍ ନେବା ପାଇଁ ନେଇପାରିବେ କି ବା ନେବା ଉଚିତ କି, ଆପଣ କ'ଣ ସଜେଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ ପ୍ରଥମ ଜିନିଷ ହଉଛି ଆପଣଙ୍କୁ ଜ୍ୱର ଥଣ୍ଡା ଖାସ ହେଲା ପ୍ରଥମେ ତ ଆପଣ ଟେଷ୍ଟିଂ କରିବେ। ଯେତେବେଳେ ଆମେ କୋଭିଡ ଟେଷ୍ଟିଂ କରୁ ଆମେ ଗୋଟେ କୋଭିଡ ଆର୍ଟିଫିସିଆଲ ରିପୋର୍ଟରେ ଗୋଟେ ସିଟି ଭାଲ୍ୟୁ ଆସେ ଯୋଉଥିରେ ଆମେ ଜାଣିଦେଉ ଯେ ଆପଣଙ୍କ ଦେହରେ ଭାଇରାଲ ଲୋଡ୍ କେତେ ମାତ୍ରାରେ ଅଛି। ଯଦି ଆପଣଙ୍କ ଦେହରେ ବିଶେଷ କିଛି ଭାଇରାଲ ଲୋଡ୍ ନାହିଁ ତ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତିନି ଚାରି ଦିନ ପରେ ସବୁ ସିମ୍ପଟମ୍ସ କମିଯାଏ। କିନ୍ତୁ ଯଦି ଭାଇରାଲ ଲୋଡ୍ ଅଧିକା ଅଛି ଆମକୁ ଅଧିକ ତତ୍ତ୍ୱାବଧାନ ରହିବାକୁ ପଡିବ। ଭାଇରାଲ ଲୋଡ୍ ଅଧିକା ଅଛି କିନ୍ତୁ ଆପଣ ସିମ୍ପଟମ୍ସ ନାହିଁ, ତାପରେ ଆମକୁ ବି ବାରମ୍ବାର ଆମକୁ ତତ୍ତ୍ୱାବଧାନ ରହିବାକୁ ପଡିବ ଏବଂ କିଛି ଦିନ ପର୍ଯ୍ୟନ୍ତ ଆମକୁ ଖାସ ଲାଗି ରହେ। ତେଣୁ ଆମେ ଜାଣିଛେ ଯଦି ଆପଣଙ୍କୁ କୋଭିଡ ହେଇଛି ଏବଂ କୋଭିଡ ରିଲେଟେଡ୍ ଆପଣଙ୍କୁ ପୋଷ୍ଟ କୋଭିଡ ଖାସ ଲାଗି ରହୁଛି, ସେଠି ଆଣ୍ଟିବାୟୋଟିକ୍ ଖାଇ କିଛି ଲାଭ ନାହିଁ। ସେଟା ଯେହେତୁ କୋଭିଡ ଇନଫେକ୍ସନ ହେଇଛି ଲଙ୍ଗସ କିମ୍ବା ଆମ ଯୋଉ ଶ୍ୱାସନଳୀ ବ୍ରୋକସ୍ରେ କିଛି ମାତ୍ରା ଇନଫେକ୍ସନ କିମ୍ବା ଡ୍ୟାମେଜ୍ ଥାଏ ଏବଂ ବେଳେବେଳେ ଜାଣିଛେ 10-15 ଦିନ ପରେ ବି କିଛିଟା ମଲା ଭାଇରସ କିମ୍ବା କିଛିଟା ୱିକ୍ ଭାଇରସ ଆମ ଦେହରେ ଥାଏ ଯୋଉଟା କିଛି ସିମ୍ପଟମ୍ସ କରିପାରନ୍ତି, ସେଟା ଆପଣଙ୍କର କଫ୍ ମେଡିସିନ କଫ୍ ସିରପ୍ରେ ସେଟା ଭଲ ହେଇପାରିବ। କିନ୍ତୁ ବହୁତ ସମୟରେ ଆମେ ଦେଖୁ ଯେ କୋଭିଡ ଜଣେ ଇନଫେକ୍ଟେଡ୍ ହୁଅନ୍ତି ତାଙ୍କ ଦେହରେ ଇମ୍ୟୁନିଟି ବହୁତ ମାତ୍ରାରେ କମିଯାଇଥାଏ ଏବଂ ଇମ୍ୟୁନିଟି କମିଲା ପରେ ସେମାନେ ଅଧିକ ସମ୍ବେଦନଶୀଳ ହୁଅନ୍ତି ଅଲଗା ଇନଫେକ୍ସନ ପାଇଁ। କୋଭିଡରେ ଗୋଟେ 5-7 ଦିନ ଗୋଟେ ଏପିସୋଡ୍ ଇନଫେକ୍ସନ ହେଇକି ସରିଯାଇଥିବ, ତାପରେ ହୁଏତ ଅଲଗା ଇନଫେକ୍ସନ ଲାଗିପାରେ। ଯେମିତି ଆମେ ଦେଖିଥିଲେ କିଛି ଲୋକଙ୍କ ସ୍ୱାଇନ୍ ଫ୍ଲୁ ଲାଗୁଛି, କୋଭିଡ ପର୍ବେ ସ୍ୱାଇନ୍ ଫ୍ଲୁ ଲାଗୁଛି ଏବଂ କୋଭିଡ ପର୍ବେ ଅଲଗା, ଯେହେତୁ ଶରୀରରେ ଇମ୍ୟୁନିଟି ପାୱାର କମ୍ ଥାଏ ତେଣୁକରି ଅଲଗା ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ସୋମନାଥ ଅଛନ୍ତି। ସୋମନାଥ ବାବୁ ପଚାରନ୍ତୁ ଆପଣଙ୍କର କଣ ପ୍ରଶ୍ନ ରହିଛି। ହଁ ସାର୍, ପଚାରନ୍ତୁ ସାର୍। ଜ୍ୱର ହଉଛି ଏବଂ ବିଭିନ୍ନ ପ୍ରକାର ହଉଛି। ହ୍ୟାଲୋ, ଆଜ୍ଞା କୁହନ୍ତୁ। ଜ୍ୱର ହଉଛି ଏବଂ ତାର ଯେନ୍ ସିମ୍ପଟମ୍ ଗୁଡାକ ଦେଖାଉଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ କଭର କରୁଛି? ଦେଖନ୍ତୁ, ଏଇଟା ଏଥିରେ ବିଭିନ୍ନ ଲୋକଙ୍କୁ ନେଇ ବିଭିନ୍ନ ପ୍ରକାର ସିମ୍ପଟମ୍ସ, କୋଭିଡର ଡେଲ୍ଟା ହଉ କିମ୍ବା ଓମିକ୍ରନ ହଉ, ସମସ୍ତଙ୍କୁ ସମାନ ସିମ୍ପଟମ୍ ଦେଖାଏନି। ଯୋଉମାନେ ଯୁବଗୋଷ୍ଠୀ ଅଛନ୍ତି, 2-2 ଡୋଜ୍ ନେଇସାରିଛନ୍ତି, ଯୋଉମାନଙ୍କର ଇମ୍ୟୁନିଟି ଭଲ ଅଛି, ସେମାନେ 3-4 ଦିନରେ ଆରୋଗ୍ୟ ଲାଭ କରିପାରୁଛନ୍ତି ଆମର ଓମିକ୍ରନ କ୍ଷେତ୍ରରେ। ଯୋଉଟା ଆମର ଡେଲ୍ଟା କ୍ଷେତ୍ରରେ 7-10 ଦିନ ଲାଗୁଥିଲା, ଓମିକ୍ରନ କ୍ଷେତ୍ରରେ 4-5 ଦିନରେ ଆରୋଗ୍ୟ ଲାଭ କରୁଛନ୍ତି। ତାଙ୍କ ଦେହରୁ ଭାଇରାଲ ଲୋଡ୍ ବହୁତ କମିଯାଇଛି, ଷ୍ଟଡିରୁ ବି ଜଣାପଡୁଛି ଥଣ୍ଡା ଜ୍ୱର ଖାସ ସିମ୍ପଟମ୍ସ କମିଯାଉଛି। କିନ୍ତୁ ଯୋଉମାନେ 60 ବର୍ଷ ଉର୍ଦ୍ଧ, କୌଣସି ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, ଡାଇବେଟିସ୍ ରୋଗୀ, ବ୍ଲଡ୍ ପ୍ରେସର ରୋଗୀ, କୋଲେଷ୍ଟ୍ରୋଲ ଅଧିକ ମାତ୍ରା ଥିବା, କୌଣସି ହୃଦଘାତ ଜନିତ ସମସ୍ୟା, ବ୍ରେନ୍ ଷ୍ଟ୍ରୋକ୍ ରୋଗୀ, ଲିଭର କିମ୍ବା କିଡ଼ନୀ ଜନିତ ସମସ୍ୟା, କିମ୍ବା ଯୋଉମାନେ ଟୀକା ନେଇନାହାନ୍ତି କିମ୍ବା ଗୋଟିଏ ଡୋଜ୍ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସିମ୍ପଟମ୍ସଟା ହୁଏତ ଅଧିକ ଦିନ ଲାଗି ରହିପାରେ। ତେଣୁ କୌଣସି ଲୋକ କେଉଁ ଲୋକକୁ କେତେ ଦିନ ସିମ୍ପଟମ୍ସ ହେବ ସେଟା କହିବା କଷ୍ଟକର, ବଟ୍ ଆମେ ଅନୁମାନ ଏତିକି କହୁଛେ। ତେଣୁ ସବୁବେଳେ ପାଇଁ ମୁଁ ଯୋଉ ରୋଗୀମାନଙ୍କୁ କହିଲି, ଯୋଉମାନେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ହାଇ ରିସ୍କ ଗ୍ରୁପ୍ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ବେଳେବେଳେ ଦେଖି ଯୋଉ 5-7 ଦିନ ତାଙ୍କର ବି ଜ୍ୱର କିମ୍ବା ଥଣ୍ଡା ଅଲଗା ସିମ୍ପଟମ୍ସ ଲାଗି ରହେ, ହସ୍ପିଟାଲାଇସେସନ୍ ବି ଦରକାର ପଡିପାରେ। ଏବଂ ଏଇ ଓମିକ୍ରନ ଭିତରେ ଏବେ ବି ଆମେ ଡେଲ୍ଟା ସହିତ ସଂଘର୍ଷ କରୁଛେ, ଏବେ ବି ଦେଖୁଛେ ଡେଲ୍ଟାରେ ବହୁତ ଲୋକ ସଂକ୍ରମିତ ହେଉଛନ୍ତି, ଯୋଉ କିଛି ଦିନ ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା ଆମ ଦେଶରେ କିମ୍ବା ରାଜ୍ୟରେ ବଢୁଛି, ହୁଏତ ଡେଲ୍ଟା ଜନିତ ମୃତ୍ୟୁ ସଂଖ୍ୟା ବି ବାହାରୁଛି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମର କେତେ ଦିନ ସିମ୍ପଟମ୍ସ ହେଲା ସେଟା ଆମେ ଇନଫେକ୍ସନ ହେଲା ପରେ ଜଣାପଡିବ, କାହାର ବଡିର ଇମ୍ୟୁନିଟି କେତେ, କେତେ ଶୀଘ୍ର କିଏ ଭାଇରସକୁ ବିଦା କରିପାରୁଛି କିମ୍ବା ଲଢେଇ କରିକି ଭାଇରସକୁ କମେଇ ଦେଇପାରୁଛି। ତେଣୁ ଆଭରେଜ ଜିନିଷ ହଉଛି ଏହା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ ପ୍ରଥମେ ନିଜର ଟେଷ୍ଟିଂ କରେଇ ଡାକ୍ତରଙ୍କ ପରାମର୍ଶ ହିସାବରେ ଆମେ ମେଡିସିନ ଖାଇବା। ଡାକ୍ତର କହିବେ ଆପଣଙ୍କୁ କୋଉ ସମୟରେ ଆଣ୍ଟିବାୟୋଟିକ୍ ଦରକାର ପଡିବ, କୋଉ ସମୟରେ ଆଣ୍ଟିଭାଇରାଲ ଦରକାର ପଡିବ, କିମ୍ବା ପାରାସିଟାମଲ କୋଉ ସମୟ ଦରକାର ପଡିବ। ସବୁବେଳେ ଟେଷ୍ଟିଂ କରି ଡାକ୍ତରଙ୍କ ପରାମର୍ଶ ଔଷଧ ଖାଆନ୍ତୁ ଏବଂ ନିଜକୁ ଜଗନ୍ତୁ, ମନିଟରିଂ କରନ୍ତୁ, ଏବଂ ଯଦି ସେମିତି ସିମ୍ପଟମ୍ ଅସୁବିଧା ହଉଛି ଆପଣ ଆଡମିସନ କରେଇ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ ହିସାବରେ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଆଶୀର୍ବାଦ କେନ୍ଦୁଝରରୁ ଅଛନ୍ତି। ଆଶୀର୍ବାଦ ବାବୁ, ଆପଣଙ୍କର ପ୍ରଶ୍ନ କଣ ରହିଛି ପଚାରନ୍ତୁ। ସାର, ମୋର କିଛି ଦିନ ପୂର୍ବରୁ ଆଜ୍ଞା ଜ୍ୱର ଆସିଥିଲା ଆଜ୍ଞା, ତାପରେ ଗଳା ବିନ୍ଧା ବି ହେଲା ଆଜ୍ଞା, କିନ୍ତୁ ଥଣ୍ଡାଟା ମଝିରେ ମଝିରେ ରହୁଛି ଆଜ୍ଞା। ଠିକ ଅଛି, ଦେଖନ୍ତୁ ଆପଣଙ୍କ ଜ୍ୱର ଥଣ୍ଡା ଏବଂ ଦେହ ହାତ ଘୋଳା ବିନ୍ଧା ହେଲା, ଆପଣ ଟେଷ୍ଟିଂ ସେ ସମୟରେ କରାଇଛନ୍ତି କି? ଖାଲି ଡକ୍ଟରଙ୍କୁ ଦେଖେଇକି ମେଡିସିନ ଖାଇଥିଲେ ଆଜ୍ଞା। ଦେଖୁ, ଏଇଟା ଏମିତି ଦେଖୁଛେ,
ଏଇଟା ଆପଣ ଖାଲି ଆପଣଙ୍କର ନୁହେଁ, ବହୁତ ଲୋକଙ୍କର ଏଇଭଳିଆ ଭୁଲ ରହୁଛି ଯୋଉଟା ଆମେ ନେଗ୍ଲେକ୍ଟ କରୁଛେ। ଆମେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ କହିଲା ପରେ ବି ଯେ ଯଦି ସିମ୍ପଟମ୍ସ ଆସୁଛି, ସ୍ପେଶିଆଲି ଆମେ ଯେତେବେଳେ ତୃତୀୟ ଲହରେ ସଂଘର୍ଷ କରୁଛେ ଏବଂ ଲହରୀଟା ଗୋଟେ ଉପର ମୁହାଇ ଗୋଟେ ଶୀର୍ଷ ଲେବୁଲରେ ପହଞ୍ଚିଛି, ତ ସେ ସମୟରେ ଆମର ଟେଷ୍ଟିଂ କରାଇବାଟା ଗୋଟେ ନିହାତି ଆବଶ୍ୟକ। ଏଇଟା ଗୋଟେ ସେଲ୍ଫ ସର୍ଭେଲାନ୍ସ କୁହାଯାଏ। ତେଣୁ ବର୍ତ୍ତମାନ ଆପଣ ଯଦି ଟେଷ୍ଟିଂ ନକଲେ ଆମେ କେତେ ବ୍ଲାଇଣ୍ଡ ହେଇଗଲେ। ବର୍ତ୍ତମାନ ଆପଣ ଜ୍ୱର ହେଇଥିଲା, ଜ୍ୱର ହେଇ କମିଗଲାଣି, ହୁଏତ ତାର କିଛି ଇଫେକ୍ଟ ନଥାଇପାରେ, କିନ୍ତୁ ଆମେ ବ୍ଲାଇଣ୍ଡ ହେଲେ ଯେ ଆପଣଙ୍କୁ କୋଉ ଇନଫେକ୍ସନ ହେଇଥିଲା ଆମେ ଏବେ ଜାଣିପାରେନା କୋଉ ଇନଫେକ୍ସନ ଆପଣଙ୍କୁ ହେଇଛି। ଏବେ ଯଦି ଆପଣ ଟେଷ୍ଟିଂ କରିବେ ହୁଏତ ନେଗେଟିଭ ବି ବାହାରିପାରେ। ତେଣୁ ସେଇ ସମୟରେ ଜ୍ୱର ଥଣ୍ଡା ଖାସ ହବା ସମୟରେ ଆପଣ ଟେଷ୍ଟିଂ କରିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ହୁଏତ ଚାରି ପାଞ୍ଚ ଦିନ 5-7 ଦିନ ପରେ ଟେଷ୍ଟିଂ ରିପୋର୍ଟ ନେଗେଟିଭ ବାହାରିପାରେ। ତେଣୁ ଯଦି ଆପଣଙ୍କୁ ଜ୍ୱର ଥଣ୍ଡା ହେଇଛି ହୁଏତ କୋଭିଡ ହେଇଥାଇପାରେ, ନ ହେଇଥାଇପାରେ କହିବା ବି କଷ୍ଟକର। ବଟ୍ ଆପଣ ସିମ୍ପଟମ୍ସ ଲାଗୁଛି ଆପଣ ହୁଏତ କୋଭିଡ ସଂକ୍ରମିତ ହେଇପାରନ୍ତି। ଏବଂ ତାପରେ ମୁଁ ଯେମିତି କହୁଥିଲି ତାର ଦୁଇ ଚାରି ସପ୍ତାହ ପର୍ଯ୍ୟନ୍ତ ବେଳେବେଳେ କିଛି ଲୋକଙ୍କ ଦେହ ହାତ ଗଳା ବିନ୍ଧା, ଡାଇଜେସନ ପ୍ରୋବ୍ଲେମ ହବା, ଥଣ୍ଡା ଲାଗି ରହିବା, ତ ଏଇଟା କିଛି ଦିନ ପାଇଁ ଲାଗି ରହିବ। ଯଦି ଆପଣଙ୍କୁ ଏଇଭଳିଆ ଅସୁବିଧା ଲାଗି ରହୁଛି କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିକଟସ୍ଥ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ। ଆମେ ତା ପାଇଁ ଲିବୋସେଟିଜିନ୍ କିମ୍ବା ମଲ୍ଟିଲିକ୍ୱେଷ୍ଟ ମେଡିସିନ ଆମେ ପ୍ରେସ୍କ୍ରାଇବ୍ କରୁ, ଯୋଉଟା ଆପଣ ଯଦି ସପ୍ତାହେ କଣ୍ଟିନ୍ୟୁ କରିବେ ତ ଭଲ ହେଇପାରିବ। କିନ୍ତୁ ଜ୍ୱର କଥା ଆମେ କହୁଛେ, ସେ ଜ୍ୱର ପ୍ରାୟତଃ କେତେ ଦିନରେ ପୁଣି ଥରେ ଫେରୁଛି, ଏମିତି କିଛି ସୂଚନା ଅଛି ନା କାହା ପାଖରେ ଅଲଗା ଅଲଗା ସିମ୍ପଟମ୍ସ ବି ଦେଖିବାକୁ ମିଳୁଛି, କାହାର 5 ଦିନ ପରେ, କାହାର ଗୋଟେ ସପ୍ତାହ ପରେ, ଏମିତି ସ୍ଥିତି ରହୁଛି କି? ଦେଖନ୍ତୁ, ବିଭିନ୍ନ ଲୋକଙ୍କର ବଡିର ସିମ୍ପଟମ୍ସ ହେଉଛି ବିଭିନ୍ନ ପ୍ରକାର। ଗୋଟେ ଇନଫେକ୍ସନ ଗୋଟେ ଲୋକର ବଡିରେ 100 ଜ୍ୱର ତିଆରି କରିପାରେ, ଆଉ ଜଣଙ୍କର 103 ଜ୍ୱର ତିଆରି କରିପାରେ। ମଣିଷ ବଡିରେ ଇମ୍ୟୁନିଟି କିମ୍ବା ଯୋଉ ଫାଷ୍ଟ ଲାଇନ୍ ଡିଫେନ୍ସ ମେକାନିଜିମ୍ ଅଛି ତାହାର କେତେ ଅଛି ମେଜର କରିବା କଷ୍ଟକର। ତେଣୁ ବିଭିନ୍ନ ଲୋକଙ୍କୁ ଅଲଗା ଅଲଗା ହେଇପାରେ। ତେଣୁ ଆମେ ଦେଖୁଛେ ସେଇ ଲେବୁଲରେ ସେଇ ଇନଫେକ୍ସନ ଜଣଙ୍କୁ ହଉଛି 3 ଦିନ ଜ୍ୱର ରହୁଛି, ଜଣଙ୍କୁ 7 ଦିନ ରହୁଛି, ଜଣଙ୍କୁ 15 ଦିନ ରହିପାରୁଛି। ତେଣୁ ଜ୍ୱର ହବାଟା ପ୍ରଥମେ ହଉଛି ଆମ ପାଇଁ ଟେଷ୍ଟିଂ କରିବା ଆବଶ୍ୟକ। ଏବଂ ଯଦି ଆମେ ଟେଷ୍ଟିଂ ନ କରିଦେ କିମ୍ବା ଯଦି ଆମେ ମେଡିସିନ ଖାଇଦେ ଯେ ଜ୍ୱର କମିଯାଇଛି, ପାରାସିଟାମଲ ଗୋଟେ କ'ଣ କରେ ଆପଣଙ୍କ ସିମ୍ପଟମେଟିକାଲି ଦେହର ଟେମ୍ପରେଚରଟାକୁ କିମ୍ବା ତାପମାତ୍ରାଟାକୁ କମେଇ ଦିଏ, ତ ଆମକୁ ହୁଏତ 4-5 ଦିନ କିଛି ଜ୍ୱର ନ ଲାଗିପାରେ। କିନ୍ତୁ ଯଦି ଆପଣ ଧର ଇନଫେକ୍ସନ ଥାଏ ତ ସେଇଟା ପୁଣି ବାରମ୍ବାର ଜ୍ୱର ଆସିବ, କିମ୍ବା କୋଭିଡ ଛଡ଼ା ଯଦି ଅନ୍ୟ କୌଣସି ଭାଇରାଲ ଇନଫେକ୍ସନ ଥାଏ କିମ୍ବା ଅନ୍ୟ କୌଣସି ମ୍ୟାଲେରିଆ କିମ୍ବା ଟ୍ୟୁବରକ୍ୟୁଲାର ଇନଫେକ୍ସନ ଥାଏ, ତ ହୁଏତ ଆପଣଙ୍କୁ ବାରମ୍ବାର ଜ୍ୱର ଲାଗିପାରେ, ହୁଏତ 3-4 ଦିନ ପରେ ବ୍ୟାକ୍ କରିପାରେ କିମ୍ବା 10 ଦିନ ପରେ ଲାଗି ରହିପାରେ। ତେଣୁ ଜ୍ୱର ହବା କିମ୍ବା ଜ୍ୱର ହେଇକି ପୁଣି ବ୍ୟାକ୍ କରିବା 2 ଦିନ ପରେ ହଉ 5 ଦିନ ପରେ ହଉ, ତ ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ। ଆପଣଙ୍କୁ ଯାହା ବି ଡାକ୍ତରଙ୍କୁ ପରାମର୍ଶ କରି ଆପଣ ମେଡିସିନ ଖାଇବାକୁ ପଡିବେ। ଏଟା ଯଦି କୋଭିଡ ହେଇଥିବ କୋଭିଡ ଟ୍ରିଟମେଣ୍ଟ ଚାଲିବ, ଯଦି ଅଲଗା କୌଣସି ଇନଫେକ୍ସନ ହୁଏ ଡାକ୍ତର ହୁଏ ସେଇ ହିସାବରେ ପରାମର୍ଶ ଦେବେ। ସାର୍ ଆଉ ଜଣେ ଦର୍ଶକ ଆମ ସହିତ ଯୋଡି ହେଉଛନ୍ତି, ଜଗତପୁରରୁ କୈଳାସ ଅଛନ୍ତି। ହ୍ୟାଲୋ କୈଳାସ ବାବୁ, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା ନମସ୍କାର ସାର୍। ନମସ୍କାର। ହ୍ୟାଲୋ। ହଁ, ବାପାଙ୍କର ବୟସ 68, ତାଙ୍କର ଅଣ୍ଟା ଦରଜ ହେଲା ବୁଝିଲେ କି, ସେ ଯାଇଥିଲେ ଡକ୍ଟରଙ୍କ କତିକି। ହ୍ୟାଲୋ। ଆଜ୍ଞା କୁହନ୍ତୁ। ହଁ, ତାଙ୍କର ବିପି ଟିକେ ହାଇ ରହିଲା, ପ୍ରେସର ବି ଲୋ ରହିଲା, ଆଉ କେଜି ଆଉ ଟେମ୍ପରେଚର 96 ରହିଛି। ସେ ସାର୍ କେମିତି ଲେଖିଛନ୍ତି ଆଜିଥ୍ରୋମାଇସିନ, ପାରାସିଟାମଲ, ଏଇଭଳି ସବୁ ଲେଖିଛନ୍ତି ଟାବ୍ଲେଟ ଖାଇବା ପାଇଁ। ତାଙ୍କୁ ଜ୍ୱର ଥଣ୍ଡା ଖାସ କେମିତି ସିମ୍ପଟମ୍ସ କିଛି ତାଙ୍କ ଲକ୍ଷଣ ନାହିଁ, କିନ୍ତୁ ଟାବ୍ଲେଟ ଖାଇଲା ପରେ। ହ୍ୟାଲୋ। ହଁ ଦେଖନ୍ତୁ, ହଁ, ସିଏ ତାଙ୍କର ସମସ୍ୟା ଯୋଉ ରହିଲା 2 ପ୍ରକାର ମୁଁ ଏଠି କଥା କହିବି। ସେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି, ତାଙ୍କର ଅଣ୍ଟା ବିନ୍ଧା ହଉଛି ପ୍ରଥମ ଜିନିଷ। ଆମେ ଜାଣିଛେ ବର୍ତ୍ତମାନ କୋଭିଡରେ ବେଳେବେଳେ ଯୋଉ ଓମିକ୍ରନ ଭେରାଇଟିରେ ବହୁତ ଲୋକଙ୍କର ଗୋଟେ ଅଣ୍ଟା ବିନ୍ଧା ହବା, ମୁଣ୍ଡ ଗୋଟେ ବାଉଚାଳି ହବା, ଏବଂ ରାତିରେ ଅତ୍ୟଧିକ ପେନ୍ ହବା, ଝାଳ ବାହାରିବା, ଏସବୁ କିଛିଟା ଗୋଟେ ଆବନର୍ମାଲ ନୂଆ ନୂଆ ସିମ୍ପଟମ୍ସ ଦେଖାଦଉଛି, ତ ସେଇଟା ହେଇପାରେ। ଦ୍ୱିତୀୟ ଜିନିଷ, ଯଦି ବୃଦ୍ଧ ବୟସ୍କ ବ୍ୟକ୍ତି କୌଣସି ଜ୍ୱର ଥଣ୍ଡା କାଶ, କୌଣସି ଅପର ରେସ୍ପିରେଟରୀ ଇନଫେକ୍ସନ କିମ୍ବା ଯୋଉ ଓମିକ୍ରନ ତଣ୍ଟିରେ ରହିକି ଯୋଉ ଇନଫେକ୍ସନ କରେ ସେଇଭଳିଆ ନାହିଁ, ଖାଲି ଅଣ୍ଟା ବିନ୍ଧା ହେଇଛି, ତ ମୁଁ ବି ଆମେ କହିପାରିବା ଏଇଟା ଗୋଟେ ହାଡ଼ ଜନିତ କିମ୍ବା ସ୍ପାଇନାଲ କର୍ଡ ଡିସ୍କ କିମ୍ବା ସ୍ପଣ୍ଡାଲାଇସିସ୍ ଜନିତ ଗୋଟେ ସମସ୍ୟା। ତେଣୁ ପ୍ରଥମ ଜିନିଷ ହେଉଛି, ଆମେ ଯଦି ପାରାସିଟାମଲ ପ୍ରାରମ୍ଭିକ ପର୍ଯ୍ୟାୟରେ ଠିକ୍ ଅଛି, ଆପଣ ପେନ୍ ପାଇଁ ଖାଇପାରିବେ, ଆଣ୍ଟିବାୟୋଟିକ୍ ଦେଇଛନ୍ତି ହୁଏତ ଦରକାର ନଥାଇପାରେ, ଆଣ୍ଟିବାୟୋଟିକ୍ ଦିଆହେଇଛି, କିନ୍ତୁ ଯଦି ଆପଣଙ୍କୁ ସେମିତି ପେନ୍ ଲାଗି ରହୁଛି ତ ଆପଣ ପ୍ରଥମେ ନିଜର ଟେଷ୍ଟିଂ କରେଇ ନିଅନ୍ତୁ, ହୁଏତ ଏକ୍ସରେ ଦରକାର ପଡ଼ିବ, କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଯଦି ଅନୁଧ୍ୟାନ କରି ଅଲଗା ଯାହା ଟେଷ୍ଟିଂ ଦରକାର ଆମେ କରେଇକି ଟ୍ରିଟମେଣ୍ଟ ଆରମ୍ଭ କରିବା। ତ ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟ ଯାହା ମେଡିସିନ ଦିଆଯାଇଛି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଯଦି ଆପଣଙ୍କର ଲକ୍ଷଣ ନ କମେ ତ ଆପଣ ଆସିକି ପୁଣି ଟେଷ୍ଟିଂ କରେଇବେ। ସାର୍, ନିଶ୍ଚିତ ରୂପେ ଇଏ ବର୍ତ୍ତମାନ ଗୋଟେ ସମସ୍ୟା ରହିଛି, ବହୁତ ଲୋକ ଟେଷ୍ଟିଂ କରୁନାହାନ୍ତି। ଆପଣ ଯେମିତି କହୁଛନ୍ତି କି ଯଦି ଆମେ ଟେଷ୍ଟିଂ କରୁନେ ତାହେଲେ କେମିତି ଜାଣିବା ବଡିରେ ଭାଇରାଲ ଲୋଡ଼ କେତେ ଅଛି, କେତେ ଇନଫେକ୍ସନ ଅଛି, ତ ବହୁତ ଲୋକ ଟେଷ୍ଟିଂ କରୁନାହାନ୍ତି, ମେଡିସିନ ଖାଉଛନ୍ତି, ତ ତାହା କେତେ ଦୂର ବିପଦପୂର୍ଣ୍ଣ ହେଇପାରେ, ଆଗକୁ କିଛି ଗୁରୁତର ସମସ୍ୟା ସୃଷ୍ଟି କରିପାରେ କି?
ତାହା ତ ନିଶ୍ଚିନ୍ତ ବିପଦଜନକ ହେବ। ଦେଖନ୍ତୁ ଏବେ ଯୋଉ ଆମର କଲର ଭାଇ ମାନେ ଥିଲେ, ଆମେ ଦୁଇ ତିନି ଜଣ ଦେଖିଲେ ସମସ୍ତେ କହୁଛନ୍ତି ଜ୍ୱର ଥଣ୍ଡା ଖାସ ହେଲେ ଆମେ ମେଡିସିନ ଖାଇ ରହିଗଲୁ। ତେଣୁ ଏଇଟା ସବୁଠୁ ବଡ ଗୋଟେ ଦୁଃଖର କଥା। ଆପଣଙ୍କୁ ଆମେ ବାରମ୍ବାର ଆହ୍ୱାନ ଦଉଛେ, ଆପଣ ଯଦି ଜ୍ୱର ଥଣ୍ଡା ଖାସ ସ୍ପେସିଆଲି ଯଦି କୋଭିଡ ଲାଇକ୍ ସିମ୍ପଟମ୍ସ କିମ୍ବା ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖାଉଛି, ଆପଣ ଜମା ଅଣଦେଖା କରନ୍ତୁ ନାହିଁ। ଆପଣ ତ ମୁଁ କହିବି ପ୍ରାରମ୍ଭିକ ପର୍ଯ୍ୟାୟ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ, କିନ୍ତୁ ନିଜର ଟେଷ୍ଟିଂ କରି ନିଅନ୍ତୁ। ଟେଷ୍ଟିଂ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଆମର ଇନଫେକ୍ସନ୍ କ'ଣ ରହିଛି, କେତେ ଭାଇରାଲ ଲୋଡ୍ ରହିଛି, ଆମେ କେତେ ଦିନ ଆମେ ଭଲ ହେଇପାରିବା, ଯେ ଆଗକୁ କିଛି କମ୍ପ୍ଲିକେସନ୍ ଦେଖାଦେବ ନା ନାହିଁ। ମନେ କରନ୍ତୁ ଯାହାର ବହୁତ ହାଇ ଭାଇରାଲ ଲୋଡ୍ ଅଛି, ସିଟି ଭାଲ୍ୟୁ 12-13 ପାଖାପାଖି ଅଛି, ଆମେ ତାଙ୍କୁ ଆଉ ଟିକେ ପ୍ରିକସନ୍ ଦେଉ। ହୁଏତ ଆମେ ତାଙ୍କୁ କହିପାରୁ ଯେ ସିମ୍ପଟମ୍ସ ଆଇସୋଲେସନ 7 ଦିନ ପରେ ଭାଙ୍ଗିପାରନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟଗତଟାକୁ ଆମେ ଆଉ ବେଶୀ ଦିନ ମନିଟରିଂ କରୁ। ତେଣୁ ସେଟା ଆପଣ ଡାକ୍ତର ପରାମର୍ଶ ଦେବେ କୋଉ ସମୟରେ କେତେ ଦିନ ଆପଣ ରହିବେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଟେଷ୍ଟିଂ କରେଇ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରୁହନ୍ତୁ। ଯଦି 3 ଦିନ ଆପଣ ଜ୍ୱର ନ ଆସୁଛି କିମ୍ବା କୌଣସି ସିମ୍ପଟମ୍ସ ନ ରହୁଛି, ଆପଣ ବି ଆଇସୋଲେସନ ଭଙ୍ଗ କରିପାରିବେ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଉଛି ଡାକ୍ତରଙ୍କୁ ପଚାରିକି ଆପଣ ମେଡିସିନ ଖାଆନ୍ତୁ। ବିନା ଆପଣଙ୍କ ହିସାବରେ କୌଣସି ଆଣ୍ଟିବାୟୋଟିକ୍ ଖାଇବା, କୌଣସି ଆଣ୍ଟିଭାଇରାଲ ଖାଇବା କି ଷ୍ଟିରଏଡ୍ ଖାଇବା, ଏଇଟା ନିହାତରେ ବିପଦ ସୃଷ୍ଟି କରିବ। ଏବଂ କ'ଣ ବିପଦ ସୃଷ୍ଟି କରିଥିଲା ଆମେ ଦ୍ୱିତୀୟ ଲହରୀ ଗୋଟେ ଉଦାହରଣ ଦେଖିସାରିଛେ। ଯୋଡି ଭୁବନେଶ୍ୱରରୁ ରେଶ୍ମା ଅଛନ୍ତି। ରେଶ୍ମା ମ୍ୟାଡମ୍, ପ୍ରଶ୍ନ ଆପଣଙ୍କର କ'ଣ ରହିଛି ପଚାରନ୍ତୁ ସାର୍ଙ୍କୁ। ହ୍ୟାଲୋ ମ୍ୟାମ୍, ପଚାରନ୍ତୁ ସାର୍। ହ୍ୟାଲୋ ସାର୍, କୁହନ୍ତୁ। ସାର୍, ମୁଁ ରେଶ୍ମା କହୁଥିଲି ଭୁବନେଶ୍ୱରରୁ। ହ୍ୟାଲୋ ସାର୍, ପଚାରନ୍ତୁ, ଶୁଣିପାରୁଛୁ ଆମେ। ମ୍ୟାଡମ୍, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ। ଆଜ୍ଞା, ହ୍ୟାଲୋ, ସାର୍ ମୁଁ ରେଶ୍ମା କହୁଥିଲି ଭୁବନେଶ୍ୱରରୁ। ସାର୍, ଆକ୍ଚୁଆଲି ଆମେ ମୋ ଫ୍ୟାମିଲି ଭିତରେ ମୋ ସିଷ୍ଟର ଯିଏ ଅଛନ୍ତି ସେ କୋଭିଡ ପଜିଟିଭ ଅଛନ୍ତି। ତାଙ୍କର ଜଣେ ବେବି ମଧ୍ୟ ଅଛନ୍ତି, ସେ ପଜିଟିଭ ଆସୁଛନ୍ତି ତାଙ୍କ ମଦର ଯେ। ଆମ ଘରେ ଅନ୍ୟମାନେ ସମସ୍ତେ ନେଗେଟିଭ ଆସୁଛୁ ସାର୍, ତେଣୁ କହିଲେ ଆମେ କ'ଣ ମାନେ କ'ଣ କରିବୁ ଆମେ? ପ୍ରଥମ ଜିନିଷ, ଯିଏ ପଜିଟିଭ ଅଛନ୍ତି ସେ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଉଛନ୍ତି ତ ଟାଇମ୍ ଟୁ ଟାଇମ୍? ପ୍ରଥମ କ୍ୱେଶ୍ଚିନ୍ ସେଇଟା। ଦ୍ୱିତୀୟ ଜିନିଷ, ଆମେ ସବୁବେଳ ପାଇଁ ଇମ୍ପୋର୍ଟାନ୍ସ ଦେଇଛେ ଆଇସୋଲେସନକୁ। ତେଣୁ ଯଦି ଆପଣମାନେ ଘରେ ଅଛନ୍ତି, ଆପଣମାନେ ଆଇସୋଲେଟ୍ ହୁଅନ୍ତୁ। ଯାହା ଜଣେ ଯିଏ ଯୁବ ବୟସ୍କ ଯୁବକ ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ, ଯାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ସେଇ ଜଣିଏ ପରିବାର ଜଣିଏ ସଦସ୍ୟ ସେମାନଙ୍କ କଥା ବୁଝିବେ, ତାକୁ ଖାଇବାକୁ ଦେବା, କିନ୍ତୁ ତାଙ୍କ ସହିତ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝିବା। ଗୋଟିଏ ଲୋକ ହିଁ ତାଙ୍କ କଣ୍ଟାକ୍ଟରେ ଆସିବେ, ଏବଂ ଯିଏ ବି ତାଙ୍କ ପାଖକୁ ଯିବେ ସେ ନିହାତି ଭାବରେ N95 ମାସ୍କ କିମ୍ବା ଡବଲ ମାସ୍କ ପିନ୍ଧିବା ଦରକାର, ଏବଂ ହାତ ଧୋଇକି ଯିବେ, ହାତ ଆସିଲା ପରେ ବି ହାତ ଧୋଇବେ, ଏବଂ ସିଏ ବି ନିଜେ ଅଲଗା ଲୋକଙ୍କ ସହିତ ମିଶିବେ ନାହିଁ। ତେଣୁ ଗୋଟେ ସଦସ୍ୟ ତାଙ୍କ ପାଖକୁ ଯିବେ। ଅଲଗା ଯେଉଁମାନେ ଅଛନ୍ତି, ଯଦି ନେଗେଟିଭ୍ ଅଛନ୍ତି ବହୁତ ଭଲ କଥା, କିଛି ପ୍ୟାନିକ୍ ହେବା ଦରକାର ନାହିଁ, କି ଇଆଡ଼ୁ ସିଆଡ଼ୁ ଅଯଥା ଅଧୈର୍ଯ୍ୟ ହେଇକି ଇଆଡ଼ୁ ସିଆଡ଼ୁ ମେଡିସିନ କିଛି ଖାଇବା ଦରକାର ନାହିଁ। ଆପଣ ଆଇସୋଲେଟ୍ ହେଇକି ରୁହନ୍ତୁ, ଘରେ ଆରାମରେ ରୁହନ୍ତୁ, ଏବଂ ନିଜର ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ। ଯଦି ଜ୍ୱର ଆସୁଛି, ଥଣ୍ଡା ଖାସ କ'ଣ ସିମ୍ପଟମ୍ସ ଡେଭଲପ୍ କରୁଛି, ଆପଣ ଆଉ ଥରେ ଟେଷ୍ଟିଂ କରନ୍ତୁ କିମ୍ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଯିଏ ଯୋଉ ଦୁଇ ଜଣ ଆଫେକ୍ଟେଡ୍ ଅଛନ୍ତି, ଯଦି ସେମାନଙ୍କର ସେମିତି କୌଣସି ଅଲଗା ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ସେ ବ୍ୟସ୍ତ ହେବା ଦରକାର ନାହିଁ। 7 ଦିନ ମେଡିସିନ ଖାଆନ୍ତୁ, ଆଇସୋଲେସନ ରହିଲା ପରେ 7 ଦିନ ପରେ ଆଇସୋଲେସନ ଭଙ୍ଗ କରିପାରିବେ। କିଛି ଏତେ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, ପ୍ୟାନିକ୍ ହେବା ଦରକାର ନାହିଁ, ଆରାମରେ ଜିନିଷ ଧୀରେ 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 କମିଯିବ। କିନ୍ତୁ ସବୁବେଳ ପାଇଁ ଆପଣ ସରକାରଙ୍କର ହେଲ୍ପଲାଇନ୍ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ, କିମ୍ବା ଯଦି କୌଣସି ଡାକ୍ତର ଆପଣ ପର୍ସନାଲି ଜାଣିଛନ୍ତି ତାଙ୍କର ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ। କଟକରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ମିନତୀ ମ୍ୟାଡମ୍ ଅଛନ୍ତି। ମିନତୀ ମ୍ୟାଡମ୍, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ ସାର୍ଙ୍କୁ। ମିନତୀ ମ୍ୟାଡମ୍, ଆପଣ ଶୁଣିପାରୁଛନ୍ତି? ମିନତୀ ମ୍ୟାଡମ୍, ଆପଣ ଶୁଣିପାରୁଛନ୍ତି? ବୋଧେ ଫୋନ୍ଟି କଟିଯାଇଛି ସାର୍। ଏଇ ସମସ୍ୟା ରହୁଛି କାହିଁକିନା ଜଣେ ଯଦି ପଜିଟିଭ୍ ହେଉଛନ୍ତି ତାହେଲେ ସେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିବାର ଆଶଙ୍କା ରହୁଛି, ଏବଂ ଅନ୍ୟମାନେ ମଧ୍ୟ ସେତିକି ପ୍ୟାନିକ୍ ସିଚୁଏସନ୍ରେ ରହୁଛନ୍ତି, କାହିଁକିନା ସେମାନେ ବି କାଳେ ସେଇ ଆଡ଼କୁ ଗତି କରିବେ। କିନ୍ତୁ ଏମିତି ଅନେକ ସମୟରେ ଦେଖିବାକୁ ମିଳେ କି ଯଦି ଜଣେ ଦୁଇ ଜଣ ପରିବାରରେ ସଂକ୍ରମିତ ହୋଇଥାନ୍ତି, ଅନ୍ୟମାନେ ସୁରକ୍ଷିତ ମଧ୍ୟ ରହିପାରନ୍ତି। ନିଶ୍ଚିନ୍ତ ହେଇପାରେ। ଦେଖନ୍ତୁ, ମୁଁ ଯେମିତି କହିଲି କୋଉମାନଙ୍କର ବଡିର ଇମ୍ୟୁନିଟି କେତେ ସେଟା କହିବା କଷ୍ଟକର। ତେଣୁ ବହୁତ ଲୋକ ଅଛନ୍ତି, ଯଦି ଆପଣଙ୍କ କିଏ ଯଦି ସଂସ୍ପର୍ଶରେ ଅଛି, ଆପଣ ହୁଏତ ସବୁବେଳେ ସଂକ୍ରମିତ ହେବେ ବୋଲି ସେଟା ମାନେ ନାହିଁ। ତେଣୁ ଆପଣ ଯଦି, କିନ୍ତୁ ସେ ବୋଲି ନୁହେଁ କି ଆମେ କେୟାରଲେସ୍ ହେଇଯିବା। ଯଦି ପରିବାର ଅନ୍ୟ ଲୋକ ସଂକ୍ରମିତ ଅଛନ୍ତି, ସମସ୍ତେ ତ ଆଇସୋଲେସନ ରହିବା ନିହାତି ଦରକାର। ଦ୍ୱିତୀୟ ଜିନିଷ, ଆମେ ସେତିକି ପ୍ରିକସନ୍ ହିଁ ଚଳିବା। ଆମେ ଯଦି ଖାଲି ଗୋଟେ ମାସ୍କ ଭଲ ଭାବରେ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏବଂ ବାରମ୍ବାର ହାତ ଧୋଇବା, ତ ନିହାତି ଭାବରେ ସେଇ ଯଦି ମୂଳ ଫର୍ମୁଲା ମାନିବା, ପରିବାର ଯଦି ଅଲଗା କିଏ ସଂକ୍ରମିତ ହେଉଛନ୍ତି, ଆପଣ ସଂକ୍ରମିତ ହେଇପାରିବେ ନାହିଁ। ତେଣୁ ଯିଏ ସଂକ୍ରମିତ ଅଛନ୍ତି ସିଏ ବି ନିୟମ ମାନିବା ଦରକାର।
ଯୋଉମାନେ ହେଇନାହାନ୍ତି ସଂସ୍ପର୍ଶ ସିଏ ବି ନିୟମ ମାନିବା ଦରକାର। ଦୁଇ ଜଣ ଯଦି ନିୟମ ମାନିବେ ତାହେଲେ କିଛି ବେଶୀ ବ୍ୟସ୍ତ ହବା ଦରକାର। ଆମେ ଦେଖୁଛେ ଗୋଟେ ପରିବାର ସାତ ଜଣରୁ ମାନେ ଜଣେ ସଂକ୍ରମିତ ହଉଛନ୍ତି, ସାତ ଅଲଗା ଛଅ ଜଣ ସଂକ୍ରମିତ ହଉନାହାନ୍ତି। ତେଣୁ ଇନଫେକ୍ସନ ଟାକୁ ଆମେ ଆମ ଭିତରେ ରଖିବା, ଯେମିତି ଆମ ଦେହରୁ ଏଇଟା ଧୀରେ ଧୀରେ କ୍ଲିୟର ହେଇଯିବ, ଅଲଗା ଲୋକଙ୍କୁ ମାଟିବାନି। ସେଥିପାଇଁ ଆମେ ନିୟମ ମାନିବା, ଅଲଗା ଲୋକ ବି ନିୟମ ମାନିବେ, ଏବଂ ଆଇସୋଲେସନ ଯାହା ନିୟମ ରହିଛି ତାକୁ ଭଲ ଭାବରେ ତାକୁ ମାନିବାକୁ ପଡିବ। ଆମର ବି ଗାଇଡଲାଇନ୍ ଜାରି କରାଯାଇଛି, ଯୋଉମାନେ ଘରରେ ଗୋଟା ହୋମ୍ ଆଇସୋଲେସନ ରହିବେ ତାଙ୍କୁ କେଉଁମାନେ ଯାଇକି ତାଙ୍କ ଦେଖାଶୁଣା କରିପାରିବେ, କେଉଁମାନେ ସ୍ୱାସ୍ଥ୍ୟ ସମସ୍ୟା ଦେଖିବେ, କେଉଁମାନେ ତାଙ୍କ କଣ୍ଟାକ୍ଟରେ ରହିବେ, ଜଣେ ଲୋକ ସବୁବେଳେ ଆସେସିବୁଲ ହେବେ, ଗୋଟେ ଅଲଗା ଯେମିତି ଗୋଟେ ଅଲଗା ବାଥରୁମ୍ ଥିବ, ଟଏଲେଟ୍ ସମ୍ପୂର୍ଣ୍ଣ ଭାବେ ଆଇସୋଲେଟ୍ ହେଇ ରହିବେ ଏବଂ ଅନ୍ୟମାନଙ୍କୁ ଇନଫେକ୍ସନରୁ ବଞ୍ଚିବେ। ସାର୍, ଆଉ ଜଣେ ଦର୍ଶକ ଆମ ସହିତ ରତ୍ନଗିରିରୁ ଅବିନାଶ ଯୋଡ଼ି ହେଉଛନ୍ତି ପ୍ରଶ୍ନ ପଚାରିବା ପାଇଁ। ଅବିନାଶ ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ। ହ୍ୟାଲୋ, ଆଜ୍ଞା ପଚାରନ୍ତୁ। ହଁ ସାର୍, ନମସ୍କାର। ନମସ୍କାର ସାର୍, ମୁଁ ଯୋଉ 6 months ପୂର୍ବରୁ କୋଭିଡ ଡିଟେକ୍ଟ ହେଇଥିଲି। ଆଜ୍ଞା, ହ୍ୟାଲୋ, ଆଜ୍ଞା କୁହନ୍ତୁ, ପଚାରନ୍ତୁ। ହଁ, ମୋର କୋଭିଡ ଡିଟେକ୍ଟ ହେଇଥିଲି July 14, ହେଲା କି? ତ ବୁଷ୍ଟର ଡୋଜ୍ ଟା କଣ ନବାକୁ ପଡିବ କେବେ? ତାପରେ ସେକେଣ୍ଡ ଡୋଜ୍ ନେଇଥିଲି October, ତ ବୁଷ୍ଟର ଡୋଜ୍ ଟା କହୁଛନ୍ତି କଣ 3 months ପରେ ନବା କଥା, ମୁଁ ନେବି ନା କଣ? ଆକ୍ଚୁଆଲି କୋଭିଡ ହେଇଥିଲା ମତେ। ନାଇଁ ନାଇଁ, ଆପଣ କନଫ୍ୟୁଜନ ହେଉଛନ୍ତି। ଆମର ନିୟମ ଅଛି, ଯଦି ଆପଣ ସଂକ୍ରମିତ ହେଇଛନ୍ତି, ସଂକ୍ରମିତ ହବାର 3 months ପରେ ଆପଣ ବୁଷ୍ଟର ଡୋଜ୍ ନେବେ, ବୁଷ୍ଟର ଡୋଜ୍ କିମ୍ବା ଯେକୌଣସି ଡୋଜ୍ 3 months ପରେ ନେବେ। କିନ୍ତୁ ଯଦି ଆପଣ ସେକେଣ୍ଡ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେବାର 9 months ପରେ ଆପଣ ବୁଷ୍ଟର ଡୋଜ୍ ନେବେ। ତେଣୁ ଆପଣ ଯଦି ସଂକ୍ରମିତ ଜୁଲାଇରେ ହେଇଥିଲେ, ସେହି ହିସାବରେ ଦେଖିଲେ ଆପଣଙ୍କ ଟାଇମ୍ ହେଇଗଲାଣି। କିନ୍ତୁ ଆପଣ କହୁଛନ୍ତି ଅକ୍ଟୋବରରେ ସେକେଣ୍ଡ ଡୋଜ୍ ନେଇଥିଲେ, ମୋ ମତରେ ଆପଣ ଆଉ ଅପେକ୍ଷା କରନ୍ତୁ। ଯଦି ଆପଣ ଅକ୍ଟୋବରରେ ନେଇଥିଲେ, ତ ମତେ ଲାଗୁଛି ଆପଣଙ୍କୁ ସେଇ ପୁଣି ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପଡିବ। ତେଣୁ ଆପଣଙ୍କ ଏବେ ସମୟ ଆସିନି, ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଦ୍ୱିତୀୟ ଡୋଜ୍ ନେବାର 9 months ପରେ ବୁଷ୍ଟର ଡୋଜ୍ ଆପଣ ନେବେ। କିନ୍ତୁ ଦ୍ୱିତୀୟ ଡୋଜ୍ ନେଲା ପରେ ଆପଣ ସଂକ୍ରମିତ ହେଇଯାଇଛନ୍ତି, କିମ୍ବା ଯଦି 3 months ହେଇଯାଇଛି, ଯୋଉଟା ଆପଣଙ୍କ ମନେକର ଲେଟ୍ ହେଉଛି, ଆପଣ ସେହି ହିସାବରେ ବୁଷ୍ଟର ଡୋଜ୍ ନେବେ। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାମିଲ ହୋଇଥିଲେ। ଦର୍ଶକଙ୍କର ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ ଏବଂ ଯେଉଁଭଳି ପରିସ୍ଥିତି ଏବେ ରହିଛି କି କିଛି ଦିନ ଜ୍ୱର ଛାଡ଼ିବା ପରେ ଆଉ ଥରେ ଲେଉଟୁଛି, ସେ ସମୟରେ ଆପଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ମେଡିସିନ୍ ଯେଉଁ ଖାଉଛନ୍ତି ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ, ଏବଂ କିଭଳି ଅନ୍ୟମାନେ ଇନଫେକ୍ସନ୍ ନହେବ, ସେମାନଙ୍କୁ ସଂକ୍ରମିତ ସେମାନେ ନହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା, ଟେଷ୍ଟିଂ କରି ଡାକ୍ତରଙ୍କ ପରାମର୍ଶରେ ଆପଣ ମେଡିସିନ୍ ଖାଇବାର ଆବଶ୍ୟକତା ରହିଛି। ସମୟ ଶେଷ ହୋଇଛି, ଲେଟ୍ସ ଟୁ ଟ୍ୱିଟ୍ ରଖିବା। ନମସ୍କାର।